ହାଇ ଫ୍ରେଣ୍ଡସ୍, ପିଏମ୍ ଆବାସ ଯୋଜନାରେ ମିଳିବାକୁ ଯାଉଛି ଓଡ଼ିଶାବାସୀଙ୍କୁ 5 ଲକ୍ଷ ଘର। ହଁ ଦର୍ଶକ, ବହୁତ ଜଲ୍ଦି ଓଡ଼ିଶାବାସୀ 5 ଲକ୍ଷ ଭାଇ ଓ ଭଉଣୀମାନଙ୍କୁ ମିଳିବାକୁ ଯାଉଛି ପିଏମ୍ ଆବାସରେ ଘର। ସରକାର ଆଶୁଆସୁକା ଆକ୍ସନ୍ ମୋଡ଼ରେ, ଯାହାକି ସେ 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନା, ତା ସହିତ ପିଏମ୍ କିଷାନ ଯୋଜନା ଏବଂ ଏହି ଆବାସ ଘର ଯାଇ 5 ଲକ୍ଷ ଲୋକଙ୍କୁ ଡିଟେଲରେ ସବୁ ଦେବା ପାଇଁ ସେ 100 ଦିନ ଟାଇମ୍ ନେଇଛନ୍ତି, ଯାହାକି ଜଣାଗଲାଣି ଯେ ବହୁତ ଜଲ୍ଦି ସେ ପିଏମ୍ କିଷାନ ଟଙ୍କା ମଧ୍ୟ ଟ୍ରାନ୍ସଫର କରିସାରିଲେଣି। ଏବଂ ଏହିପରି ଭାବରେ ସୁଭଦ୍ରା ଯୋଜନା ମଧ୍ୟ ଲାଗୁ କରିଦିଆଯିବ ଏବଂ ଆବାସ ଯୋଜନା ମଧ୍ୟ ଲାଗୁ କରିଦିଆଯିବ। ତ ଦର୍ଶକ, ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ କେମିତି ଆପଣ ପିଏମ୍ ଆବାସରେ ଆପଣ ଆପ୍ଲାଏ କରିବା ପାଇଁ କ'ଣ କ'ଣ କରିପାରିବେ, ତା ସହିତ ପିଏମ୍ ଆବାସ କେଉଁ ଦିନ ଆପ୍ଲାଏ ହେବ, ଲିଷ୍ଟରେ ଆପଣଙ୍କ ନାଁ କେମିତି ଆସିବ, କେମିତି ଆପଣ ଚେକ୍ କରିପାରିବେ, ଡିଟେଲରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବୁଝେଇ ଦେଇଛି। ଏଣୁକରି ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶନ୍ତୁ, ରାଜ୍ୟରେ ଭାଜପା ସରକାର ଗଠନ ପରେ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ପ୍ରାକ୍ ବଜେଟ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାବି ଥିଲା ଯେ ପିଏମ୍ ଆବାସ ଯୋଜନାର 5 ଲକ୍ଷ ଭାଇ ଭଉଣୀମାନଙ୍କୁ ମିଳିଯାଉ ପକ୍କା ଘର। ହଁ, କେନ୍ଦ୍ର ସରକାର ଅନୁମୋଦନ କଲେ ରାଜ୍ୟର 5 ଲକ୍ଷ ହିତାଧିକାରୀଙ୍କୁ ମାଗଣାରେ ଘର। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗରିବ ଶ୍ରେଣୀର ଲୋକମାନଙ୍କୁ ଅଥବା ଯେଉଁମାନଙ୍କର ଛାତ ନାହିଁ ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଇ ଦିଆଯିବ, ଯେଉଁଥିରେ ସେମାନେ ମାଗଣାରେ ଘର ପାଇପାରିବେ। କିନ୍ତୁ ସମସ୍ୟା ହେଉଛି, ଯେଉଁମାନଙ୍କର ପକ୍କା ଛାତ ଘର ଅଛି ସେମାନେ ଏହି ଲାଭ ପାଇପାରିବେ ନାହିଁ, ସେମାନେ ଏହି ଯୋଜନାର ଫାଇଦା ପାଇପାରିବେ ନାହିଁ। କେବଳ ଯେଉଁମାନେ ଯୋଗ୍ୟତାଧିକାରୀ ଭାଇମାନେ ସେମାନଙ୍କୁ କେବଳ ପକ୍କା ଘର ମିଳିବ, ଯଦି ସିଏ ଅଯୋଗ୍ୟତାଧିକାରୀ ଭାଇ ହୋଇଥିବେ ସେମାନଙ୍କୁ ଏହି ବାବଦରେ କୌଣସି ଟଙ୍କାଟାଏ ହେଲେ ବି ମିଳିବ ନାହିଁ। ତେଣୁକରି କମେଣ୍ଟ କରି ଜଣାନ୍ତୁ ଯେ ଆପଣ ପିଏମ୍ ଆବାସ ଘର ପାଇବା ପାଇଁ ଯୋଗ୍ୟ କି ନାହିଁ, ତା ସହିତ ଏହାର ଡିଟେଲ ଇନଫର୍ମେସନ ଆସିଯାଇଛି। ତାହା ଆଉ ଗୋଟେ ଅଛି ଯେ ତାଙ୍କ ପାରିବାରିକ ଆୟ ବର୍ଷକୁ 3 ଲକ୍ଷରୁ କମ୍ ହେବା ନିହାତି ଆବଶ୍ୟକ। 3 ଲକ୍ଷରୁ କମ୍ ହେଲେ ସିଏ ଏହି ଯୋଜନା ପାଇଁ ଆପ୍ଲାଏ କରିପାରିବେ ପିଏମ୍ ଆବାସ ଯୋଜନା ପାଇଁ। ତ ଦର୍ଶନ୍ତୁ, ଯଦି ଆପଣ ଚାହୁଁଛନ୍ତି ଯେ କେମିତି ଆପଣ ଏହି ପିଏମ୍ ଆବାସରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ତାର ଡିଟେଲ ଭିଡ଼ିଓ ମୁଁ ବହୁତ ଶୀଘ୍ର ଆଣିଦେବି। ଏଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଏବଂ ପିଏମ୍ କିଷାନର ଯୋଜନାରେ ଯଦି ଆପଣ କିଛି ଡାଉଟ୍ ରହୁଛି ଆପଣଙ୍କ ମନରେ, ତ ନିହାତି କମେଣ୍ଟ କରି ଜଣାନ୍ତୁ, ତାହାର ଉତ୍ତର ମୁଁ ଆପଣଙ୍କୁ ଜଣାଇଦେବି। ଧନ୍ୟବାଦ।